ଆଉ ଭାଇମାନେ, ମୁଁ କହିଲେ କହିବେ ନା ବାଧୁଛି? ପ୍ଲିଜ୍ କରାହବନି। କହିଲେ କହିବ କଣ ବାଧୁଛି ଆଁ? ପ୍ରାଇଭେଟ୍ ସର୍ଭିସ୍ ଭାରି କଷ୍ଟକର। ଆଜି ଗୋଟେ ପିଲାଟେ ମାନେ ମାନେ ରିଜାଇନ୍ ସେ ଦେଇଦେଲା। ରିଜାଇନ୍ ମାନେ ତାକୁ ଗଳା ଧକ୍କା ଦେଇ କାଢ଼ିଦେଲା। କମ୍ପାନୀର ଗୋଟେ କାମ ଥିଲା। ଏଇ ଯେଉଁ ଆମ୍ଫାନ ସାଇକ୍ଲୋନ୍ ହେଲା, ଗୋଟେ ଆମର ବ୍ରାଞ୍ଚରୁ ଗୋଟେ ଭାଙ୍ଗି ଯାଇଥିଲା। ସେଇ କଥାରେ ମୁଁ ଯାଇଥିଲି ଗୋଟେ ବ୍ରାଞ୍ଚକୁ ବୁଲିବା ପାଇଁ, ଭିଜିଟ୍ କରିବା ପାଇଁ। ତ ତା ଭିତରେ ଆମ ଲଣ୍ଡନରୁ ଆସିଥିଲା ଆମର ହେଡ଼୍ ସାର୍। ତାପ ଲଣ୍ଡନ ଇଂଲିଶ ଗୁଡ଼ା ଟିକେ ଅଲଗା ପ୍ରକାର। ଆମର ତ ସ୍ପୋକନ୍ ଇଂଲିଶ, ତାଙ୍କ ଇଂଲିଶ ଟିକେ ଅଲଗା ପ୍ରକାର। ସେ ଆମ ପିଅନକୁ ଦେଖିଲେ ହାଲୋ ହାଇ କଲେ। ଆମ ପିଅନ ବି ହସିକି ହାଲୋ ହାଇ କଲା। ତ ଆମ ପିଅନକୁ, ପିଅନ ଆମର ଗୋଟିଏ ପ୍ରୋବ୍ଲେମ୍, ସେ ଇଂଲିଶ ଗୁଡ଼ାକ ଟିକେ ବୁଝିପାରେନି। ତ ସେ ଜଣକୁ ପଚାରେ, ଆଉ ସେ ଯାହାକୁ ପଚାରେ ସିଏ ହେଉଛି ଗୋଟେ +2, ମାନେ ଜଷ୍ଟ ପାସ୍ କରିଛି ଭାରି କଷ୍ଟରେ। ଇଂଲିଶରେ ତାର ମୁଣ୍ଡାମୁଣ୍ଡି ମାର୍କ ହେଉଛି 30। ତ ତାକୁ ଆସିକି ହ୍ୟାଣ୍ଡସେକ୍ ଆମ ସାର୍ କଲେ। ସାର୍ ଆସିକି ହ୍ୟାଣ୍ଡସେକ୍ ପଚାରିଲେ, କହିଲେ କ'ଣ କରୁଛ? ତ ସେ ତ କିଛି ବୁଝିପାରିଲାନି। ଯିଏ ତା ପାଖରେ ଥିଲା, ସେ ଯେଉଁ +2 ପିଲାଟା, ସେ ତାକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କଲା ଯେ ସାର୍ ପଚାରୁଛନ୍ତି କ'ଣ କରୁଛ? ସେ କହିଲା, ସାର୍, ମୁଁ ଏଇ ଅଫିସରେ ଅଛି ଗୋଟେ ଅଫିସ୍ ବୟ ହିସାବରେ। ନା, ଘରେ କ'ଣ କରନ୍ତି? ନା, ଘରେ ମାଛ ବ୍ୟବସାୟ କରନ୍ତି, ମାଛ ଚିଙ୍ଗୁଡ଼ି ବ୍ୟବସାୟ କରନ୍ତି। ତ ସିଏ ଇଂଲିଶରେ କହିଦେଲେ ଯେ ଗୋଟେ କାମ କର, ତୁ ପ୍ରନ୍ ଆଣିବୁ 4 କିଲେ। ପ୍ରନ୍, ପ୍ରନ୍ ଅର୍ଥ ଚୁଙ୍ଗୁଡ଼ି ବୋଲି ସିଏ ଆଉ ଜାଣିନି। ଯାହାକୁ କହିଲେ, ଯେଉଁ ପିଲାଟା ଥିଲା +2 ପାସ୍, ସିଏ ବି ଖଣ୍ଡି ଇଂଲିଶ, ଅଳ୍ପ ବିଦ୍ୟା ଭୟଙ୍କରୀ। ସିଏ କ'ଣ ବୁଝିଲା କେଜାଣି, ସାର୍ ତାକୁ କହିଦେଇଥିଲେ ଆଉ ପ୍ରନ୍, ଗୋଟେ କାମ କର, ପ୍ରନ୍ 2 କିଲୋ ଆଣେ ହେରି। ସେ କ'ଣ ବୁଝିଲା କେଜାଣି, ସେ ଆକୁ କହିଲା, ଆରେ, ସାର୍ କହିଛନ୍ତି ପର୍ନ 2 କିଲେ। ସିଏ ଆଉ କ'ଣ କରିବ, ମୂର୍ଖ ଲୋକ। ସିଏ ପଚାରିଲା, ସାର୍, ପର୍ନ କ'ଣ? ଇଏ ତାକୁ କହିଲା, ସାର୍ ଆମର କହିଛନ୍ତି ନା କ'ଣ ନା ଦେଶୀ ପ୍ରନ୍ ଆଣିବୁ, ମାନେ ଦେଶୀ ଚିଙ୍ଗୁଡ଼ି ଆଣିବୁ ତୁ 2 କିଲେ। ସିଏ ଆକୁ ଯିଏ ଟ୍ରାନ୍ସଲେଟ୍ କରିବ, ସିଏ ଆକୁ କହିଦେଇଛି ତୁ ଦେଶୀ ପର୍ନ ଆଣିବୁ 2 କିଲେ। 2 କିଲେ ତ ବୁଝିପାରି ହେଇଗଲା, ସାର୍, 2 କିଲେ କ'ଣ? ଯିଏ ଟ୍ରାନ୍ସଲେଟ୍ କରୁଥିଲା ତା ମନେକି ବୋଧେ 2 ଜିବିର, ତୁ ଗୋଟେ କାମ କରିବୁ, 2 ଜିବିର ଲୋଡ଼୍ କରିକି ଆଣିବୁ ଘରେ। ଇଏ ଏଠୁ ଭାବିଲା ବୋଧେ ଲଣ୍ଡନରୁ ଆସୁଛନ୍ତି, ତାଙ୍କ ଲୋକ ସେୟା ହେଇଥିବେ, ଇଏ ଦେଶୀ ଜିନିଷ ଭଲ ପାଉଥିବେ। ଇଏ ଗଲା ତା ତା ଭାଇ ଗାଁ ହରିଆ ଦୋକାନକୁ ଯାଇକି 2 ଜିବିର, ସରି, ତା ସାର୍ ବି କହିଥିଲେ ବିଗ୍ ସାଇଜ୍ ପ୍ରନ୍, ତାଙ୍କ ଅର୍ଥ ହେଉଛି ବଡ଼ ସାଇଜ୍ ଚିଙ୍ଗୁଡ଼ି ଆଣିବୁ। ଇଏ କ'ଣ କରିଛି ନା ଗୋଟେ ଗୋଟେ ଭିଡ଼ିଓ 30 ମିନିଟ୍, 40 ମିନିଟ୍, ସେଇ ପର୍ନ ଗୁଡ଼ାକ ସିଏ ଲୋଡ଼୍ କରିଦେଇକି ଆଣିଛି। ୟାର ଭୁଲ କ'ଣ? ସାର୍ ପ୍ରେଜେଣ୍ଟେସନ୍ କରୁଛନ୍ତି, ସାର୍ ସିଏ ପେନ୍ ଡ୍ରାଇଭ୍ରେ ଯେତେବେଳେ, ସରି, ମେମୋରି ଚିପ୍ରେ ଯେତେବେଳେ ଲୋଡ଼୍ କରିକି ଆଣିଲା, ସାର୍ ଭାବିଲେ ବୋଧେ ଇଏ ମୋର ଡେମୋ ଦେଖେଇବ ଚୁଙ୍ଗୁଡ଼ିର, ଯେ କେଉଁ ଚିଙ୍ଗୁଡ଼ି ମୁଁ ଖାଇବି। ସାର୍ ସେଇ ଟାଇମ୍ରେ ପ୍ରେଜେଣ୍ଟେସନ୍ ଦେଉଥିଲେ। ସାର୍ କ'ଣ କଲେ ନା ମେମୋରିଟା ଗୋଟେ କାର୍ଡ଼ ଡ୍ରାଇଭ୍ରେ ଖେଞ୍ଚିକି ଲାପଟପ୍ରେ ଖେଞ୍ଚିଦେଲେ। ପ୍ରେଜେଣ୍ଟେସନ୍ ଚାଲିଛି ତ ଲଗେଇଦେଲେ ଦେଶୀ ପର୍ନ ଗୁଡ଼ାକ। ଏଥିରେ ତା ଭୁଲ କ'ଣ? ତାକୁ ଖାଲି ବାହାରି ପଡ଼ ଅଫିସରୁ। ସେ ମୋତେ କାନ୍ଦି ବୋବେଇକି ଫୋନ୍ କଲା। କହିଲା, ସାର୍, ଆଉ ମୋତେ ସାର୍ କହିଲେ ପର୍ନ ଆଣିବାକୁ, ମୁଁ ପର୍ନ ଆଣିଲି, ସିଏ ମୋତେ କାଢ଼ିଦେଲେ। ମୁଁ ଗୋଟେ ଫୋନ୍ କଲି, ଆରେ, ଘଟଣା କ'ଣ? ଆରେ, ବୁଝୁ ବୁଝୁ ସେଟା ପର୍ନ ନୁହେଁ, ସେ ହେଉଛି ପ୍ରନ୍। ଇଂଲିଶ ଗୁଡ଼ା ଟିକେ କୁହ ତ। ମୂର୍ଖଙ୍କ ଆଗରେ ତୁମେ ଯଦି ଇଂଲିଶ ଗୁଡ଼ା କହିବ, ସେ ଗୋଟେ ମାଟ୍ରିକ ପେସ୍, ମାଟ୍ରିକ ଫେଲ୍ ପିଲାଟେ, ତାକୁ ଯଦି ଆମେ ମାନେ କହିବା ତୁ ପ୍ରନ୍ ଆଣେ, ସେ କ'ଣ ବୁଝିବ? ଆଉ ଯିଏ ଟ୍ରାନ୍ସଲେଟ୍ କରୁଥିଲା, ସିଏ ବି ତ ମାନେ ଅଧା ଓଡ଼ିଆ, ଅଧା ଇଂଲିଶ। ପାରାଦୀପ ଏକ ବନ୍ଦର, ପାରାଦୀପ ଏକ ସୁନ୍ଦର। ସିଏ ସେଇଭଳିଆ ତାକୁ କହିଦେଇଛି ତୁ ପର୍ନ ଆଣେ। ସେ ନେଇଛି ଦେଶୀ ପର୍ନ ଗୋଟେ 2 ଜିବିର। ଏଥିରେ ମୋ ଭୁଲ କ'ଣ? ସେ କାହା ଭୁଲ କ'ଣ? ତ ଏମିତି କରିବେନି। ତ ଭାରି ରିକ୍ୱେଷ୍ଟ ମୁଁ ସାର୍ଙ୍କୁ କହିଲି। ମୁଁ କହିଲି, ସାର୍, ଆଉ ଦେଖନ୍ତୁ, ଗୋଟେ କାମ କରନ୍ତୁ, ଆଉ ସେ ଜାଣିନଥିଲା କି କ'ଣ କେମିତି ସେ ଏଇଭଳିଆ। ତ ସାର୍ ବୁଝିଗଲେ, ଲଣ୍ଡନ ସାର୍ କହିଲେ, it's okay, କିଛି ଅସୁବିଧା ନାହିଁ। ତ ତା 2 ଦିନ ପରେ ପୁଣି ମୁଁ ଆଉ ଗୋଟେ ଜାଗାକୁ ପଳେଇଲି, ମୋ କାମ ପଡ଼ିଗଲା। ତ ସାର୍ ତାକୁ କହିଦେଲେ ଯେ ବିନା ପିଆଜ ରସୁଣରେ ତୁ ଆଣିବୁ ଭୋଜନ। ତ ବିନା ପିଆଜ ରସୁଣ ଯିଏ ଟ୍ରାନ୍ସଲେଟ୍ କରୁଥିଲା, ସିଏ କହିଦେଲା ୱିଦାଉଟ୍ ଓନିଅନ୍ ଆଣ୍ଡ ଗାର୍ଲିକ୍। ତ ସିଏ ବି ଆଉ କିଛି ବୁଝିପାରିଲାନି। ଓନିଅନ୍ ତ ସିଏ ବୁଝିଗଲା ପିଆଜ, ଗାର୍ଲିକ୍ ଆଉ ବୁଝିପାରିଲାନି। ସେ ଭାବିଲା ଏଇ ଯେଉଁ ଆଙ୍କର ମାଛ ଦୋକାନ ଦେଇଛନ୍ତି ସାର୍ ବୋଧେ ଭାବିଛନ୍ତି ମାଛ ଗାଲିସି ଖାଇବେ। ଇଏ ଯାଇ ତାକୁ କହିଦେଲା, ସାର୍ କହିଛନ୍ତି ପିଆଜ ଆଉ ମାଛ ଗାଲିସି ଆଣିବୁ। ସିଏ ମୂର୍ଖ ଲୋକ, ସିଏ ଭାବିଲା ବୋଧେ ସାର୍ ଦୂର ଦୂରାନ୍ତରୁ ଆସିଛନ୍ତି ଆମର ମାଛ ଦୋକାନ, ସେଇଥିପାଇଁ ସେ କହିଛନ୍ତି ଯେ ଆଣିବୁ ତୁ ମାଛ ଗାଲି। ସେ 2 କିଲୋ ହେବ ମାଛ ଗାଲି ନେଇକି ଯାଇଛି। ଯେତେବେଳେ ଅଫିସ୍ ଭିତରେ ପଶିଲେ, ଅଫିସ୍ ଭଣ ଭଣ ବନ୍ଦ ହେଉଛି। ସାର୍ କହିଛନ୍ତି ୱିଦାଉଟ୍ ପିଆଜ ରସୁଣ। ଇଏ ଯେତେବେଳେ ମାଛ କାତି ନେଇକି ଯାଇଛି, ତା ଚାକିରିଟା ଆଜି ପଳେଇଲା। ଏଥିରେ କାହା ଭୁଲ କ'ଣ? କାରଣ ମୁଁ ଯଦି କହିବି, ଆପଣମାନେ କହିବେ ବାଧୁଛି। ସେ ପିଲାଟା ନା ବସିକି କାନ୍ଦୁଛି। ତ ପ୍ଲିଜ୍ ସେ ଇଂଲିଶ ଗୁଡ଼ା କୁହନ୍ତୁନି, ଯେଉଁ ଇଂଲିଶ ଗୁଡ଼ା ଆମ କାନରେ ବାଜୁଛି।